ଏବେ ପିଆଜିଓ ଗାଡ଼ି ଅଛି ଭାଇଙ୍କର, ଏଇ କ୍ଲଥ୍ କଭର୍ରୁ ଏଇଠି ତେଲଟା ପୁରା ବୋହିକି ଆସୁଛି, ଦେଖନ୍ତୁ ପୁରା ବୋହିକି। ହଁ ଆସନ୍ତୁ ଟିକେ ଦେଖେ, ତା ଭିତରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଖୋଲିଲେ ଖୋଲିଲେ ଗୋଟେ ଲକ୍ ଅଛି, ଗୋଟେ ୱାସର୍ ଅଛି, ଗୋଟେ ସ୍ପ୍ରିଙ୍ଗ ଅଛି। ୟା ଭିତରେ ଏଇ ଓରିଙ୍ଗଟା, ଏଇ ଓରିଙ୍ଗଟା ପାଇଁ ଲିକ୍ ହେଉଛି, ଏଇ ଓରିଙ୍ଗଟା ଏଇ ଜାଗାରେ ଲାଗୁଛି। ବର୍ତ୍ତମାନ ଲାଗିଗଲା, ଓରିଙ୍ଗ ଲାଗଲା, ସ୍ପ୍ରିଙ୍ଗ ଲାଗଲା, ଏଇ ୱାସର୍, ଏଇ ଲକ୍। ବର୍ତ୍ତମାନ ଗାଡ଼ିରେ ଫିଟିଂ କରିଦେବା।